ସାର୍ ଆପଣଙ୍କ ନାଁ କ'ଣ? ମୋ ନାଁ ଶ୍ରୀ ଧୀରେନ୍ଦ୍ର ଦାସ। ଆପଣ କ'ଣ କରନ୍ତି ସାର୍? ମୁଁ ଏ ଦିନ ମଜୁରୀ। ଆଉ କେଉଁଠୁ ଆପଣ 108 ଆମ୍ବୁଲାନ୍ସ ବିଷୟରେ ଜାଣିଲେ? ମୁଁ ଟିଭିରେ ଦେଖିଥିଲି, ପେପରରେ ପଢ଼ିଥିଲି। କେବେ ଆପଣ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ? ଆଜକୁ ପ୍ରାୟ 10 ଦିନ ହେବ। କାହିଁକି କଲ୍ କରିଥିଲେ ସାର୍? ବାପାଙ୍କ ଦେହ ହଠାତ୍ ଦଶ ଖରାପ ହେଇଯିବାରୁ ଫୋନ୍ କରିଥିଲୁ। କେତେ ଶୀଘ୍ର ଆସି ଆମ୍ବୁଲାନ୍ସ ପହଞ୍ଚିଲା? ଆମ୍ବୁଲାନ୍ସ ଉଇଥିନ୍ 15 ମିନିଟ୍ ଭିତରେ ଆସି ପହଞ୍ଚିଲା। କିପରି ଅଛନ୍ତି ଏବେ ଆପଣଙ୍କ ବାପା? ବାପାଙ୍କ ଦେହ ବର୍ତ୍ତମାନ ସୁସ୍ଥ ଉପରେ ଅଛନ୍ତି। ଆଉ କେମିତି ଲାଗୁଛି ଆମମାନଙ୍କ ସେବା ଆଉ ଆମର ଲୋକମାନଙ୍କ ବ୍ୟବହାର? ଆପଣଙ୍କ ଏଇ ତ ଆମ୍ବୁଲାନ୍ସ ସେବା ବହୁତ ଭଲ। ଏ ଲୋକମାନେ ବହୁତ ହଇରାଣରେ ପଡ଼ୁଥିଲେ, କିନ୍ତୁ ଆ ଦ୍ୱାରା ବହୁତ ବେନିଫିଟ୍ ହେଉଛନ୍ତି। ଆଉ ସେମାନେ ବି ନେଇକି ମେଡ଼ିକାଲରେ ଆମକୁ, ଆମେ ଗାଉଁଲି ଲୋକ, ଆମେ କିଛି ଜାଣିନୁ ସେ ବିଷୟରେ, ଆମକୁ ନେଇକି ସବୁ କିଛି ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇକି ସେମାନେ ଛାଡ଼ିଲେ। ଡକ୍ଟରମାନଙ୍କ ସହ ପରାମର୍ଶ କରିକି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିକି ଛାଡ଼ିଲେ। ଆପଣ ଅନ୍ୟମାନଙ୍କୁ ଉତ୍ସାହ କରି 108 ଆମ୍ବୁଲାନ୍ସକୁ କଲ୍ କରିବେ? ନିଶ୍ଚିନ୍ତ ନିଶ୍ଚିନ୍ତ। ଓଡ଼ିଶା ସରକାରଙ୍କ ଇଏ ହେଉଛି ଗୋଟେ ଭଲ ଜିନିଷ, ଆମମାନଙ୍କ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଇଏ ତ ବହୁତ କିଛି ଭଲ ଜିନିଷ ହେଉଛି। କିଛି କହିବେ କି ସାର୍ 108 ଆମ୍ବୁଲାନ୍ସ ବିଷୟରେ? ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ଏଇ ଯେଉଁ 108 ପାଇଁ ଆମେ ବହୁତ ଉପକୃତ ହେଉଛୁ। ପୂର୍ବରୁ ବହୁତ ଅସୁବିଧାରେ ପଡ଼ୁଥିଲୁ, ଗୋଟେ ଗାଡ଼ିକି ଫୋନ୍ କଲାବେଳକୁ ସେ ଆସିବାକୁ 2-3 ଘଣ୍ଟା ଲାଗୁଥିଲା, ତା ଭିତରେ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ 108 ହେବା ଦ୍ୱାରା ଆମେ ବହୁତ ବେନିଫିଟ୍ ପାଉଛୁ। ଧନ୍ୟବାଦ ସାର୍।